ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଆଜି ହେଉଛି ହଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଜନ୍ମଦିନ। ତେବେ ସେ କହିଥିଲେ କି ସ୍ତ୍ରୀ ଏବଂ ପୁଅ ସହିତ ପାଳିବି ଜନ୍ମଦିନ, ତୃପ୍ତି ନ ଆସିଲେ ନିଜେ ଯାଇ ଆଣିବି, ଏମିତି କହିଥିଲେ ହଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କକୁ ନେଇ ବିବାଦ ଘରରେ ଥିବା ହଲିଉଡ଼ ଅଭିନେତା ବାବୁସାନ ମହାନ୍ତିଙ୍କର ଆଜି ହେଉଛି ଜନ୍ମଦିନ ପାଳିବେ। ଜନ୍ମଦିନ ପତ୍ନୀଙ୍କ ସହ ପାଳିବେ ବୋଲି ଶୁକ୍ରବାର ଗଣମାଧ୍ୟମ ଆଗରେ କହିଛନ୍ତି ବାବୁସାନ। ତେବେ ଆଜି ହଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି 33 ବର୍ଷରେ ପଦାର୍ପଣ କରିବେ। ତେବେ ବାବୁସାନ କହିଥିଲେ ବାପା ବୋଉ ପୁଅ ସ୍ତ୍ରୀ ସହ ଜନ୍ମଦିନ ପାଳିବି, ତୃପ୍ତି ନ ଆସିଲେ ମୁଁ ଯାଇ ବୁଝେଇ ନେଇ ଆସିବି। କିନ୍ତୁ ବାବୁସାନଙ୍କ ଜନ୍ମଦିନରେ ଭିଡ଼ିଓ କଲ୍ ଉଠାଇ ନଥିଲେ ତୃପ୍ତି, ରାଗିକି କାଟିଦେଲେ ଫୋନ୍। ଅଭିନେତା ବାବୁସାନ ତୃପ୍ତି ପ୍ରକୃତି କଳିର ବିବାଦ ଏବେ ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଏହାରି ମଧ୍ୟରେ ବାବୁସାନଙ୍କ ଜନ୍ମଦିନ ଥିବାବେଳେ ଭିଡ଼ିଓ କଲ୍ କଲେନି ସ୍ତ୍ରୀ। ବାବୁସାନଙ୍କ ଜନ୍ମଦିନରେ କେବଳ ଟେକ୍ସଟ ମେସେଜ କରିଲେ, ହେଲେ ଭିଡ଼ିଓ କଲ୍ କଲେନି ସ୍ତ୍ରୀ ତୃପ୍ତି। ବାବୁସାନ ଭିଡ଼ିଓ କଲ୍ କରିଥିଲେ ବି ତୃପ୍ତି ଉଠାଇ ନଥିଲେ, କେବଳ ପୁଅ ସହ କଥା କରାଇ ରଖିଦେଇଥିଲେ। ଏବେ ବି ବାବୁସାନଙ୍କ ଉପରେ ରାଗିଛନ୍ତି ସ୍ତ୍ରୀ ତୃପ୍ତି। ତେବେ ଆଜି ହେଉଛି ବାବୁସାନଙ୍କର ଜନ୍ମଦିନ, ସେଥିପାଇଁ ସକାଳରୁ ଆସିନଥିଲା ସ୍ତ୍ରୀ ତୃପ୍ତିଙ୍କ ଭିଡ଼ିଓ କଲ୍। ସେଥିପାଇଁ ବାବୁସାନ ତାଙ୍କ ଆଡ଼ୁ କଲ୍ କଲେ, ହେଲେ କଲ୍ ଉଠାଇ ପୁଅ ଗୁଆନଙ୍କ ସହ କଥା କରାଇଲେ, କିନ୍ତୁ କଥା ହେଲେନି ବୋଲି ସୂଚନା ମିଳିଛି।